କୋରାପୁଟ ପଟାଙ୍ଗୀ ବ୍ଲକର ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କେମିତି ବିନା ବୋର୍ଡ ବିନା ଫଳକରେ ଚାଲିଛି ବିକାଶ କାର୍ଯ୍ୟ। ଦୁଇଟି ପୃଥକ କାର୍ଯ୍ୟର ଟଙ୍କା ରହିଛି 75 ଲକ୍ଷ। ପ୍ରଥମ କାମଟି ହେଉଛି ଗଙ୍ଗେଶ୍ୱରୀ ମହାବିଦ୍ୟାଳୟ ଏବଂ ଅନ୍ୟଟି ଗଙ୍ଗେଶ୍ୱରୀ ହାୟର ସେକେଣ୍ଡାରୀ ସ୍କୁଲ। ବର୍ତ୍ତମାନ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା କି ଉଭୟ କାମର ଟେଣ୍ଡର ମାତ୍ର କିଛି ଦିନ ପୂର୍ବରୁ ଆବେଦନ କରାଯାଇଛି, କିନ୍ତୁ ଉଭୟ କାର୍ଯ୍ୟ ବର୍ତ୍ତମାନ ଅଧାରୁ ଅଧିକ ହୋଇସାରିଲାଣି। ତେବେ ବର୍ତ୍ତମାନ ଟେଣ୍ଡର ହେବା ପୂର୍ବରୁ କିଏ ଦେଇଥିଲା ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟନିର୍ଦ୍ଦେଶ, କାହା ଇଙ୍ଗିତରେ କାର୍ଯ୍ୟ ଆରମ୍ଭ କଲା ଠିକାଦାର, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି, ଯାହାର ସତ ଆର୍ଟିଆଇ ତଥ୍ୟ ଦ୍ୱାରା ସାମ୍ନାକୁ ଆସିଛି। ଯେତେବେଳେ 10 ଲକ୍ଷ ଟଙ୍କାରୁ ଅଧିକ ହେଲେ ଟେଣ୍ଡର ଡାକିବାର ନିୟମ ରହିଛି, 75 ଲକ୍ଷ ଟଙ୍କାର କାମ ବିନା ଟେଣ୍ଡରରେ କେମିତି କରାହେଉଛି? ଆମେ ଯେତେବେଳେ ଏଠି ମାଗିଲୁ ଆର୍ଟିଆଇରେ, ସେମାନେ ଆମକୁ ଲେଖିକି ଦେଲେ ଯେ କଲେକ୍ଟରଙ୍କ ଇନ୍ଷ୍ଟ୍ରକ୍ସନ୍ରେ ଆମେ କାମ କରୁଛୁ। କଲେକ୍ଟର କ'ଣ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟରୁ ଉର୍ଦ୍ଧ୍ୱ ରହିଛି? କଲେକ୍ଟରଙ୍କର ପାୱାର ରହିଛି କି ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରିକିନା ସେ ତାଙ୍କ ମନଇଚ୍ଛା ଷ୍ଟେପ୍ ନେଇପାରିବେ? ଯେତେବେଳେ କଲେକ୍ଟର ଯଦି କିଛି ଷ୍ଟେପ୍ ନେଇଛନ୍ତି, କଲେକ୍ଟର ଯଦି କିଛି ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍ତି, ସେ ଲେଟର୍ଟା ଦିଅନ୍ତୁ ବୋଲି ଆମେ ବ୍ଲକରେ ମାଗିଲୁ, ତ ସେମାନେ ଆମକୁ ଆର୍ଟିଆଇରେ ଜବାବ ଦେଇଛନ୍ତି ଯେ ସେମିତି କିଛି ଲେଟର ଆମ ପାଖରେ ରିସିଭ୍ ହୋଇନାହିଁ। ସରକାରୀ ନିୟମ ଅନୁସାରେ ଯଦି ପଞ୍ଚାୟତ ସ୍ତରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୁଏ, ତାହା ଯଦି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଥାଏ, ତାହେଲେ ବିନା ଟେଣ୍ଡରରେ ହୋଇପାରିବ ନାହିଁ। ତେବେ ଏମିତି ସ୍ଥିତିରେ ବ୍ଲକ ପ୍ରଶାସନ କେମିତି ଦେଲା ଅନୁମତି? ଆର୍ଟିଆଇ ତଥ୍ୟର ପ୍ରଥମ ଉତ୍ତର ମିଳିଥିଲା ଜିଲ୍ଲାପାଳ ଅନୁମତି ଦେଇଛନ୍ତି। ଦ୍ୱିତୀୟ ଉତ୍ତର ମିଳିଥିଲା ଯେ ଜିଲ୍ଲାପାଳଙ୍କ ଲିଖିତ ନିର୍ଦ୍ଦେଶ କପି ଆମ ପାଖରେ ନାହିଁ। ଏଷ୍ଟିମେଟ୍ କପି ମାଗିବା ଉତ୍ତରରେ କୁହାଯାଇଛି ଯେ ରିପୋର୍ଟକୁ ଜିଲ୍ଲା ପ୍ରଶାସନର ଅନୁମତି ପାଇଁ ପଠାଯାଇଛି, ଯାହାକୁ ନେଇ 5G ସାଂଘାତିକ ଅପବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ବିନା ଟେଣ୍ଡରରେ ଯେଉଁ କାମ କରାଗଲା, ବିନା ଟେଣ୍ଡରରେ ଅଧା କାମ ହୋଇଛି, ଏଇଟା କେଉଁ ଆକାରରେ ବ୍ଲକ ଲେବୁଲରେ ଇଏ କାର୍ଯ୍ୟଟା ହେଉଛି, ଆଉ ତା'ର ଯେଉଁ ପଇସାଟାକୁ ଠିକ୍ ରୂପେ ଏଇଟାକୁ ସଦୁପଯୋଗ ହେଉଛି କି ନାହିଁ, ଏଇଟା ବର୍ତ୍ତମାନ ସନ୍ଦେହର ଘେରରେ ଅଛି। ଅନ୍ୟପଟେ ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବିନା ଟେଣ୍ଡରରେ କେମିତି ହେଉଛି ଉନ୍ନତମୂଳକ କାର୍ଯ୍ୟ? କିଏ ଦେଉଛି ଅନୁମତି? ଆଉ କାହା ସାହସରେ କାମ କରୁଛି ଠିକାଦାର? ତେବେ ବିନା କୌଣସି ସଠିକ୍ ନିୟମାବଳୀରେ ହୋଇଗଲା 75 ଭାଗ କାର୍ଯ୍ୟ। ଅନ୍ୟପଟେ ଏହି ଘଟଣାକୁ ନେଇ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କହିଛନ୍ତି ଯେ ଏହି କାର୍ଯ୍ୟ ବିନା ଟେଣ୍ଡରରେ କେମିତି ହେଲା ମୁଁ ଜାଣିନାହିଁ। ସେ ପ୍ରଶ୍ନର ଉତ୍ତର ଭିଡ଼ିଓ ହିଁ ଦେବେ। ମୁଁ ଭାବିଥିଲି କ'ଣ ସେଟା ଟେଣ୍ଡର ହେଇଛି, ତ ସେଥିପାଇଁ କାମ ଷ୍ଟାର୍ଟ ହେଇଛି ବୋଲି ଜାଣିଥିଲି। ଆଉ ସାର୍ ଯେଉଁ ବିଡ଼ିଓ ସାର୍ ଥିଲେ, ସେ ତାଙ୍କେ ତ ମୋତେ ଜଣେଇ ନଥିଲେ, ତ ଗୁଡ଼ାଏ ମାନେ ଆମର ଟେଣ୍ଡର ପଡ଼ିଥିଲା, ମୁଁ ତାହିଁରେ ପଡ଼ିଛି ବୋଲି ଜାଣିଛି, କିନ୍ତୁ ସେ ଟେଣ୍ଡରଟା ପଡ଼ିନି। ପଡ଼ିନଥିବ ଅନୁଭବ ଦେଖେଇଥିବ ସାର୍ ସେଇଟା ଆମେ ତ କହିପାରିବୁନି ଠିକ୍ରେ, ଆମେ ତ ଫିଲ୍ଡ ପର୍ସନାଲ ନୁହଁ, ଆମେ ହେଉଛୁ ଅଫିସର, ଅଫିସ କଥା ପଚାରିବୁ ସେଇଟା କହିପାରିବୁ ହେଉଛି ଆପଣଙ୍କର ଫିଲ୍ଡ ପର୍ସନାଲ ସେମାନେ ପଚାରିବେ। ତେବେ 5G ନେଇ ସରକାର ଅନେକ ବାହାସ୍ଫୋଟ ମାରୁଥିବା ବେଳେ ରାଜ୍ୟରେ କେମିତି ଚାଲିଛି ଏହାର କାର୍ଯ୍ୟ, ତାର ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରେ। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।